बनेला लुण ना लुण तू मागे कसं आम्ही किती देऊ ଟିକେ ଦେଲା ହେଲା ଡବା ଗୁଡ଼ା ଚାର ଆଜ୍ଞା ଆମ ଡବା ନେଇଯାଉଛୁ ସବୁଦିନ ମେଣ୍ଟ ଖାଇଯାଉ ସପ୍ତାହ ଥରେ ଆଉଛି ମାନେ ନେଇଯିବ ସପ୍ତାହ ଖାଇବ ଆଉ ଆରଥରକୁ ଆଉ ଆଉ ଯାଉଛି ମାର୍କେଟ ଆଣିବ ନକା ବି ଆଣିବ बड़ा ग्रीन टी है ग्रीन टी में ब्लैक टी है नहीं